ଜୟ ଜଗନ୍ନାଥ ଆପଣ ସମସ୍ତଙ୍କୁ, ଯିଏ ଯିଏ ମୋ ଭିଡ଼ିଓଟି ଏବେ ଦେଖୁଛନ୍ତି। ଏଇଟା ମୋ ଫାର୍ଷ୍ଟ ଭିଡ଼ିଓ ଆଉ ଭିଡ଼ିଓଟା ବହୁତ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି। ମୁଁ ଆଜି ବନେଇଛି ଆମ ଓଡ଼ିଶାର ପ୍ରସିଦ୍ଧ ପୁରୀ ଜଗନ୍ନାଥଙ୍କ ମହାପ୍ରଭୁଙ୍କ ପ୍ରିୟ ପରିବା ଖେଚେଡ଼ି, ତା ସହିତ ବାଇଗଣ ଆଚାର, ବିନା ପିଆଜ ରସୁଣ ବନେଇଛି। କିନ୍ତୁ ଖାଇବାଟା ନା ପୁରା ମନ୍ଦିର ଭଳିଆ ଲାଗୁଛି, ମନ୍ଦିର ପ୍ରସାଦ ଭଳିଆ ଲାଗୁଛି। କିନ୍ତୁ ମନ୍ଦିର ପ୍ରସାଦ ସହ କମ୍ପେୟାର କରିହେବନି, କିନ୍ତୁ ଘରେ ବନେଇକି ବହୁତ ଶାନ୍ତି ଲାଗୁଛି। ଏମିତି ଲାଗୁଛି ଯେ ଆମେ କେଉଁ ମନ୍ଦିରରୁ ପ୍ରସାଦ ଆଣିକି ଖାଉଛୁ। ଆମେ ହଜବେଣ୍ଡ ୱାଇଫ୍ ଦୁଇ ଜଣ ଯାକ ନା ପ୍ରସାଦ ବୋଲି ପୁରା ପାଗଳ। ଯେବେ ବି ଆମେ ଓଡ଼ିଶା ଯାଉଛୁ, ଜଗନ୍ନାଥ ମନ୍ଦିରରୁ ଭୋଗ ଆଣିବୁ, ନହେଲେ ତ ହନୁମାନ ମନ୍ଦିର, କେଉଁଠି ନା କେଉଁଠି ଭୋଗ, ନାମଯଜ୍ଞ ଭୋଗ ଆଉ ଦଣ୍ଡ ନାଚ ଭୋଗ କହିଲେ ନ ସରେ, ଏତେ ଟେଷ୍ଟି ଆଉ ତା ବାସ୍ନା ନା। ତ ଏବେ ଭିଡ଼ିଓଟାରେ କହୁଛି, କିନ୍ତୁ ଆମକୁ ବହୁତ ମନେ ପଡ଼େ ସେ ସବୁ। ଆମେ ଟ୍ରାଏ କରୁଛୁ ଓଡ଼ିଶା ଗଲେ ପ୍ରସାଦ ଖାଇବା ପାଇଁ ଖାଲି। ତ ମୁଁ ଏଇଠି ଖିଚିଡ଼ି ପାଇଁ ଆଳୁ, ବାଇଗଣ, ଟମାଟୋ, କଞ୍ଚା କଦଳୀ, ଫୁଲକୋବି, ବିନ୍ସ, ଗାଜର, ମଟର, ଝୁଲଣ। ବଡ଼ ଆଳୁ ତ ଆମର ଏଇଠି ମିଳୁନି, ତ ମୁଁ ଏଇଠି ପକେଇନି। ବଡ଼ ଆଳୁ ଅଛି ତ ଆପଣ ପକାନ୍ତୁ, ବହୁତ ଟେଷ୍ଟି ଲାଗେ ଖିଚିଡ଼ିଟା। ତ ସବୁ ପରିବାକୁ ଟିକେ ବଡ଼ ସାଇଜ୍ର ମୁଁ ଏଇଠି କାଟି ଦେଉଛି। ଶିମଳା ମରିଚ ଥିଲା ତ ମୁଁ ଶିମଳା ମରିଚ ବି ପକାଉଛି। କିନ୍ତୁ ପୁରୀ ଯେଉଁ ଖିଚିଡ଼ି ବନା ହେଉଛି ନା, ମନ୍ଦିରରେ ଯେଉଁ ପ୍ରସାଦ ବନା ହୁଏ, ସେଥିରେ ଫୁଲକୋବି, ଶିମଳା ମରିଚ ଏସବୁ ପକାଉନାହାନ୍ତି। ମୁଁ ଘର ପାଇଁ ବନେଇଛି, ତ ସବୁ ପରିବା ଏଥିରେ ପକାଇଛି। ଏବେ ତ ଶୀତ ଦିନ ଚାଲିଛି ନା, ସବୁ ପରିବା ମିଳିଯାଉଛି ମାର୍କେଟରେ। ତ ଏ ଖିଚିଡ଼ିଟା ଘରେ ବନାନ୍ତୁ। ତା ସହିତ ମୁଁ ଏଇଠି ଅଦା ଟିକେ ଅଧିକ କୁଟି ଦେଉଛି। କ'ଣ ପାଇଁ ନା ମୁଁ ଖିଚିଡ଼ି ପାଇଁ ଆଉ ବାଇଗଣ ଆଚାର ପାଇଁ, ଦୁଇଟି ଯାକ ପାଇଁ ବନାଉଛି। ଖିଚିଡ଼ିର ଫୁଟଣ ପାଇଁ 2 ଚାମଚ ଘିଅ, ସୋରିଷ, ଜିରା, ପାନମହୁରି, ତେଜପତ୍ର, 2ଟା ଶୁଖିଲା ଲଙ୍କା, ଡାଲଚିନି ଆଉ ଗୋଟେ ଅନାସୀ ଫୁଲ ପକାଇ ଦେଇକି, ଅଦା ପକାଇ ଦେଇ ଅଦାକୁ ଗୋଟେ ମିନିଟ୍ ପାଇଁ ଭାଜିଦେବେ। ତାପରେ ମୁଁ ଏଠି ସବୁ ପରିବା ପକାଇ ଦେଉଛି। ଅଦାକୁ ବେଶୀ ଟାଇମ୍ ଭାଜନି, ନହେଲେ ଅଦାଟା ନେଇକି ଟିକେ ପିତାଳିଆ ଲାଗେ। ତ ଟମାଟୋ, ଗାଜର, ଶିମଳା ମରିଚ ସବୁ ପରିବା ପକାଇ ପରିବାଟାକୁ 4ରୁ 5 ମିନିଟ୍ ପରିବାଟାକୁ ଭଲସେ ସନ୍ତୁଳି ଦେବି। ତାପରେ ମୁଁ ଏଠି ପକାଉଛି ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ତା ସହିତ ସ୍ୱାଦ ଅନୁସାରେ ଲୁଣ। ସବୁ ମସଲା ସହ ନା ପରିବାକୁ ମୁଁ ଏଇଠି ମିକ୍ସ କରିଦେଉଛି ଭଲସେ। ଆଉ ଗ୍ୟାସ୍ର ଜାଳଟା ପୁରା ସ୍ଲୋ ରଖିବେ। ତା ସହିତ ଫୁଟଣରେ ମୁଁ ଭୁଇଁ ଚଣା, ବିରି ଡାଲି ଆଉ ଚଣା ଡାଲି ଫୁଟେଇବା ଭୁଲି ଯାଇଥିଲି। ତ ମୁଁ ଏଇଠି ଅଲଗା ଗୋଟେ ଚାମଚ ଘିଅ, ତାହିଁରେ ଚଣା ଡାଲି, ବିରି ଡାଲି ଆଉ ଭୁଇଁ ଚଣାକୁ ଭଲସେ ଭାଜିକି ମୁଁ ଏଇଠି ଉପରେ ପକାଇଦେବି। ମାତ୍ର ଆପଣ ଯେଉଁ ଫୁଟଣ ଫୁଟାଉଛନ୍ତି ନା, ସେ ଟାଇମ୍ରେ ହିଁ ଭୁଇଁ ଚଣା ଏସବୁ ଫୁଟେଇଦେବେ। ଏଇଠି ଛୋଟ 3 ଗ୍ଲାସ୍ ଚାଉଳ, ତା ସହିତ ଦେଢ଼ ଗ୍ଲାସ୍ ମୁଁ ଏଇଠି ଡାଲି ନେଉଛି। ମୁଗ ଡାଲି ନେବାକୁ ଚାହୁଁଛନ୍ତି ତ ମୁଗ ଡାଲି ବି ନେଇପାରିବେ ଆପଣ। ଚାଉଳ ଆଉ ଡାଲିକୁ ନା 2ରୁ 3 ଥର ପାଣି ଧୋଇକି ମୁଁ ଏଇଠି ପରିବାରେ ପକାଇ ଦେଉଛି ଆଉ ଭଲସେ ମିକ୍ସ କରିଦେବି। ଆଉ କଣ୍ଟିନ୍ୟୁ ଆକୁ ଘାଣ୍ଟିବି, ନହେଲେ ତ ଏ ଚାଉଳ ନା ତଳେ ଲାଗିଯିବ। ଖିଚିଡ଼ି ନା ମୁଁ ଏଇଠି ଗୋଟେ ଚାମଚ ଚିନି ପକାଉଛି, ତା ସହିତ ସ୍ୱାଦ ଅନୁସାରେ ଲୁଣ। କ'ଣ ପାଇଁ ନା ମନ୍ଦିରର ଯେଉଁ ଖିଚିଡ଼ି ନା, ସେଇଟା ଟିକେ ମିଠା ଲାଗେ, ଟିକେ ରାଗ, ଘିଅର ବାସ୍ନା ଆଉ ଖଟା ଲାଗେ ଟମାଟୋ ଲାଗି, ତ ବହୁତ ଭଲ ଲାଗେ ଖାଇବା ପାଇଁ ଖିଚିଡ଼ିଟା। ଆପଣ ଯେବେ ବି ଖିଚିଡ଼ି ବନାଉଛନ୍ତି ନା, ଟିକେ ଚିନି ପକାନ୍ତୁ, ପୁରା ଖିଚିଡ଼ିର ଟେଷ୍ଟ ଚେଞ୍ଜ ହେଇଯାଏ। ମୁଁ ଗରମ ପାଣି ପକାଉଛି ଖିଚିଡ଼ିରେ, ମାନେ ଖିଚିଡ଼ିଟା ବହୁତ ଜଲ୍ଦି ହେଇଯିବ। ଆଉ ଯେତିକି ପରିବା ଚାଉଳ ଥିଲା ନା, ତାର ଗୋଟେ ଇଞ୍ଚି ଉପରକୁ ପାଣି ଦେବେ। ଖିଚିଡ଼ିଟାକୁ ନା ମୁଁ ଏଇଠି କଭର୍ କରିକି ଜାଳ ପୁରା କମ୍ରେ ବସେଇଛି ଗୋଟେ ସାଇଡ଼୍ରେ। ତା ସହିତ ମୁଁ ଏଇଠି ବାଇଗଣ ଆଚାର ବନେଇବି। ତ ବାଇଗଣଟାକୁ ଟିକେ ବଡ଼ ସାଇଜ୍ରେ କାଟିଦେବେ। ଗ୍ୟାସ୍ର ଜାଳ ପୁରା କମ୍ ହେଲା। ସବୁ ବାଇଗଣ ଯାକ ମୁଁ ଏଇଠି ଛାଣିକି କାଢ଼ିଦେବି। ତାପରେ ଏଥିରେ ଫୁଟଣ ଦେଉଛି ସୋରିଷ, ପାନମହୁରି, ଜିରା ଆଉ ଅଦା ପକାଉଛି ମୁଁ ଏଇଠି। ଅଦାଟାକୁ ଅଳ୍ପ ଟାଇମ୍ ପାଇଁ ଭାଜି, ଗୋଟେ ମିନିଟ୍ ପାଇଁ ମୁଁ ଏଇଠି ଅଦାଟାକୁ ଭାଜି ଦେଉଛି। ତା ସହିତ କଞ୍ଚା ଲଙ୍କା, ହଳଦୀ ଗୁଣ୍ଡ ଟିକେ, ମରିଚ ଗୁଣ୍ଡ, ଏସବୁକୁ ମିକ୍ସ କରିଦେବି ତେଲ ସହିତ। ତା ଉପରେ ମୁଁ ଏଇଠି ପକାଉଛି ପାଣି। ସାଇଡ଼୍ରେ ମୁଁ ଏଇଠି ଯେଉଁ ବାଇଗଣ ଆଚାରରେ ପକାଉଛି ନା ସୋରିଷ ବଟାଟା, ସେଇଟା ବନାଉଛି। 4ରୁ 5 ଚାମଚ ସୋରିଷ, ତା ସହିତ ଅଧା ଚାମଚ ଜିରା ପକାଇକି ମସଲାଟାକୁ ମୁଁ ଏଇଠି ବାଟିଦେବି। ତେନ୍ତୁଳିଟାକୁ ନା ମୁଁ ଗୋଟେ ଘଣ୍ଟା ଆଗରୁ ପାଣିରେ ବତୁରେଇ ଦେଇଥିଲି, ତ ତେନ୍ତୁଳି ପାଣିଟା ମୁଁ ଏଇଠି ପକାଇ ଦେଉଛି। ତା ଉପରେ ପକାଇବି କସୁରୀ ମେଥି, ଯେଉଁଟାରେ କି ବାଇଗଣ ଆଚାରର ଫ୍ଲେଭର୍ ବହୁତ ଭଲ ଲାଗେ। ବାଇଗଣ ଆଚାରରେ ନା ମୁଁ ଏଇଠି ଗୁଡ଼ ପକାଉଛି। ଆପଣଙ୍କୁ ଯଦି ଚିନି ପସନ୍ଦ, ତାହେଲେ ଚିନି ପକାନ୍ତୁ। ମାତ୍ର ଗୁଡ଼ରେ ନା ବାଇଗଣ ଆଚାରର ଯେଉଁ ଏ ଝୋଳଟା ନା ଟିକେ ମୋଟା ଆସିବ। ତାପରେ ମୁଁ ଏଇଠି ପକାଇଦେବି ସୋରିଷ ବଟା। ତାକୁ ବି 2ରୁ 3 ମିନିଟ୍ ମୁଁ ଭଲସେ ଭାଜିଦେବି। ତାପରେ ପକାଇବି ମୁଁ ଏଠି ପାଣି। ଆଉ ଏ ବାଇଗଣ ଆଚାରଟାକୁ ନା ଆପଣ 8ରୁ 10 ଦିନ ରଖିକି ଖାଇପାରିବେ, କିଛି ଖରାପ ହେଉନି। ଆଉ ଖାଇବାରେ ବି ପୁରା ଚଟପଟା ଲାଗୁଛି। ଭୋଜି ତ ଆପଣ ଖାଇଥିବେ। ତା ଉପରେ ମୁଁ ଏଇଠି ପକାଇଦେବି ପାଣି, ବାଇଗଣ ଆଉ ଏଇଟାକୁ ମୁଁ କଭର୍ କରିଦେଇ 4ରୁ 5 ମିନିଟ୍ ପାଇଁ ବାଇଗଣରେ ପୁରା ରସଟା ଭିଜିଯିବ। ଉପରେ ମୁଁ ଏଇଠି ପକାଉଛି ଘିଅ। ଏ ଘିଅ ନା ମୁଁ ଘରେ ହିଁ ବନେଇଛି, ଆଉ ବହୁତ ବଢ଼ିଆ ବାସ୍ନା ହେଉଛି ଘିଅର। ଘିଅ ପକାଇ ଭଲସେ ମିକ୍ସ କରିଦେବି। କ'ଣ ପାଇଁ ନା ମୁଁ ଖିଚଡ଼ିରେ ଘିଅ ଫୁଟେଇଥିଲି, ଲାଷ୍ଟରେ ବି ପାଣି ଦେଲା ପରେ ଘିଅ ପକାଇଥିଲି, ଏବେ ବି ଘିଅ ପକାଉଛି। ଦିନ ଥିଲା ଗୋଟେ, ମାନେ ଘିଅର ବାସ୍ନା ବାଜିଲେ ନା ମୁଁ ଘରୁ ପଳାଉଥିଲି। ଯେବେ ବି ଆମ ଘରେ ଘିଅ, ମୋ ମମି କି ଜେଜେମା ଘିଅ ବନାନ୍ତି ନା, ମୁଁ ଘରେ ସେଦିନ ରହିବିନି, ଦିନ ସାରା ମୁଁ ଘରେ ରହୁନଥିଲି। ଘିଅ, ଦହି, କ୍ଷୀର, ଛେନା ଏସବୁ ମୋତେ ଟୋଟାଲି ପସନ୍ଦ ନଥିଲା। ଆଉ ଏବେ ସବୁ କିଛି ଏତେ ସଉକରେ ଖାଉଛୁ ନା, ଛାଡ଼ ସେ କଥା। ତ ଏଇଠି ମୁଁ ଖିଚିଡ଼ି ନେଇଛି, ତା ସହିତ ବାଇଗଣ ଆଚାର। ଖିଚିଡ଼ିର ଭାତଟା ଆପଣ ଦେଖିପାରିବେ ପୁରା ଅଲଗା ଅଲଗା ହେଇକି ଅଛି, ଗୋଟି ଗୋଟି ହେଇକି ଅଛି, ଭାତ ଟୋଟାଲି ଲାଗିନି। ଆଉ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ଏ ରେସିପିଟା ଘରେ ବନାନ୍ତୁ। ରହୁଛି ମୁଁ ଏଇଠି, ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବା।